ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଝିମିରିରେ କେମିତି ମାଛ ଧରା ହୁଏ। ଆଉ ବହୁତ ଜାଗାରେ ବହୁତ କିଛି ନାମରେ ଜଣାଯାଏ। କିଏ ଖଣି କୁହେ ତ କିଏ ଝିମିରି କୁହେ। ଦେଖନ୍ତୁ ଆଜି ଏବେ ବସେଇ ଦିଆହେଉଛି, ସକାଳୁ ସକାଳୁ ଉଠାଣିଆ ହେବ ଆଉ ଦେଖିବା କେତେ ମାଛ ଲାଗୁଛି। ଆଉ ମୁଁ ତ ବହୁତ ଦିନରୁ ବସେଇନି, ଆଜି ବହୁତ ଦିନ ପରେ ବସଉଛି, ଦେଖିବା ମାଛ କେମିତି ଲାଗୁଛି। ଏବେ ଧାନ ପାଚୁଛି ତ ସେଥିପାଇଁ ସବୁ ଚୁନା ମାଛ ବିଲରୁ ସବୁ ପଳେଇ ଆସିଛନ୍ତି। ଦେଖନ୍ତୁ ସକାଳ ହେଲା ଆଉ ଯାଇ ଦେଖିବା କେତେ ମାଛ ଲାଗିଛି। ଖଡ଼ ଖଡ଼ ତ ଶବ୍ଦ ହେଉଛି, ଆଉ ଦେଖାଯାଉ କେତେ ମାଛ ଲାଗିଛି। ଦେଖିବା କେତେ ମାଛ ଲାଗିଛି। ଆଉ ଝିମିରି ଉପରେ ତ କେଙ୍କଡ଼ା ଗୋଟେ ଦୁଇଟା ଚାଲି ବୁଲୁଛନ୍ତି, ଆଉ ବେଙ୍ଗ ଫେଙ୍ଗ ଢୁକିଥିବ କି ଦଣ୍ଡ ଫଣ୍ଡ ଢୁକିଥିବ, ଦେଖାଯାଉ। ଝିମିରିକୁ ଟିକେ ଭଲ ଭାବରେ ଧୋଇ ଦିଆହେବ, କାରଣ ବାଲି ଫାଲି ଗାଦ ଲାଗିଛି ସବୁ। ଧୋଇଦେଲା ପରେ ଦେଖିବା କେତେ ମାଛ ଲାଗିଛି। ଆସନ୍ତୁ, ଚାଲନ୍ତୁ ଘରକୁ ଚାଲନ୍ତୁ, ଦେଖିବା କେତେ ମାଛ ଲାଗିଛି। ଆସନ୍ତୁ। ଆଉ ଖାଲି ତ କଙ୍କଡ଼ା ଗୁଡ଼ା ଦେଖାଯାଉଛି ବେଶୀ। ଆଉ ହଉ, ଯାହା ବି ହଉ, ହଉ ଦେଖିବା ଆସ। କଙ୍କଡ଼ା ଆଉ ଚେଙ୍ଗ ମାଛ। ମୁଁ ଯାହା ଭାବିଥିଲି ଚୁନା ମାଛ ବୋଲି, ଚୁନା ମାଛ ଖଣ୍ଡେ ନାହିଁ, ଖାଲି ଅଳ୍ପ ଗୋଟେ ଦୁଇଟା ଗୋଟେ ଦୁଇଟା ଅଛି। ସବୁତକ ଚେଙ୍ଗ ଆଉ କଙ୍କଡ଼ା। ଦେଖନ୍ତୁ ସବୁ କଙ୍କଡ଼ା ଛୁଆ। ଚେଙ୍ଗ ମାଛ କଙ୍କଡ଼ା କିଏ କିଏ ଖାଅ କମେଣ୍ଟ କର, ଆଉ ଯଦି ଯିଏ ନ ଖାଅ ସିଏ ବି କମେଣ୍ଟ କର, କାହିଁକି ନା କଙ୍କଡ଼ା ଚେଙ୍ଗ ମାଛ ନ ଖାଇଲେ ଅଲଗା ମାଛ କିଛି ଦିଆହେବ। ଦେଖ କେତେ କଙ୍କଡ଼ା ଦେଖ, ଆଉ କେତେ ଚେଙ୍ଗ ମାଛ ଅଛି ଦେଖ। ସବୁତକ କଙ୍କଡ଼ା, ଖାଲି କଙ୍କଡ଼ା।